ସୁସ୍ଥ ସମାଜ ଗଢିବା ପାଇଁ ଶିଶୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଦରକାର। 6 ମାସ ପରେ ଶିଶୁକୁ ମାସ୍କ ଦେବା ସହିତ ଦିନକୁ 2 ଥର 2-3 ବଡ଼ ଚାମଚ ଚକଡ଼ା ଏବଂ ବହଳିଆ ଖାଦ୍ୟ ଖାଇବାକୁ ଦିଅନ୍ତୁ। ସେହିପରି 7-8 ମାସ ଶିଶୁକୁ 3 ଥର ଓ 9-11 ମାସ ଶିଶୁକୁ 3 ଥର ରନ୍ଧା ଖାଦ୍ୟ ସହିତ ଥରେ ଜଳଖିଆ ଦିଅନ୍ତୁ। ବର୍ଷେ ପରେ ପରିବାର ପାଇଁ ରନ୍ଧା ଯାଇଥିବା ସବୁ ଖାଇବା ଦେବା ସହ 2 ଥର ଜଳଖିଆ ଦିଅନ୍ତୁ। ସଠିକ୍ ସମୟରେ, ସଠିକ୍ ମାତ୍ରାରେ ଆଉ ସଠିକ୍ ବ୍ୟବଧାନରେ ପୁଷ୍ଟିଯୁକ୍ତ ଖାଦ୍ୟ ଶିଶୁକୁ ଦିଅନ୍ତୁ, ତା'ର ସମ୍ପୂର୍ଣ୍ଣ ବିକାଶରେ ସାହାଯ୍ୟ କରନ୍ତୁ। ଆଜ୍ଞା, ହଁ, ଖୁଆଇବା ପୂର୍ବରୁ ନିଜର ହାତ ଆଉ ଶିଶୁର ହାତ ଧୋଇବାକୁ ଆଦୌ ଭୁଲିବେନି।